ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କ ସୁଧାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୁଥ୍ ଆର୍ଟକୁ। ମୁଁ ଆପଣଙ୍କ ପାଇଁ ଗୋଟେ ଟପିକ୍ ନେଇକି ଆସିଛି। ତ ଯେଉଁମାନେ ଆର୍ଟ ଶିଖିନାହାନ୍ତି, ଯେଉଁମାନେ ଡ୍ର କରିନାହାନ୍ତି କେବେ, ସେମାନଙ୍କ ପାଇଁ ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ। ତ ଆର୍ଟ ଆମେ କେମିତି କରିବା? ପ୍ରଥମ ଯେଉଁମାନେ ଆର୍ଟ ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ ଆର୍ଟ କେମିତି କରିବେ? ତ ଆର୍ଟ କେବେ ପ୍ରଥମ କେହି ଶିଖିନାହାନ୍ତି। ଆର୍ଟ ପ୍ରଥମରୁ ଶିଖା ହେଉଛି, ଆପଣ ଜାଣିନାହାନ୍ତି। ଆପଣ ଶିଖିଛନ୍ତି କିନ୍ତୁ ଜାଣିନାହାନ୍ତି। କେମିତି ନା ଆପଣମାନେ ଯେଉଁ ଭାଷା ଶିଖିଛନ୍ତି, ସେ ଭାଷାକୁ ଆପଣମାନେ ଅ ଆ ହର୍ଷେଇ ଦୀର୍ଘେଇ ଏଗୁଡ଼ାକୁ ଆପଣ ଶିଖିଛନ୍ତି, କିନ୍ତୁ ସେ ଭାଷାକୁ ଲେଖିଛନ୍ତି ବି, କିନ୍ତୁ ଆପଣ ଜାଣିନାହାନ୍ତି ଏଇଟା ଗୋଟେ ଡ୍ରଇଂ ବୋଲି। କିନ୍ତୁ ସେଇଟା ଗୋଟେ ପ୍ରକାରର ଡ୍ରଇଂ ଆପଣ କରିଛନ୍ତି, ହେଲା କି? ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି କି ଆପଣମାନେ ବି ଡ୍ରଇଂ ଶିଖିଛନ୍ତି, ଆପଣମାନେ ବି ଡ୍ରଇଂ କରିଛନ୍ତି। ତ ଛୋଟ ଛୋଟ ପିଲାମାନେ କେମିତି ଡ୍ରଇଂ କରିପାରିବେ, କେମିତି ଶିଖିପାରିବେ, କିମ୍ବା ବଡ଼ ହେଲା ପରେ ଯେଉଁ ମଣିଷ ଚିତ୍ର ହେଉ କିମ୍ବା କୌଣସି ପକ୍ଷୀ ପଶୁର ଚିତ୍ର, ଆମର ଛବି କେମିତି ଆଙ୍କି ପାରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ ପ୍ରଥମ ଥର ପାଇଁ ଶିଖାଇବା ପାଇଁ ଯାଉଛି। ମୋତେ ଛାଡ଼ିଲେ ବି ବହୁତ ଗୁଡ଼ା ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ଯେଉଁଥିରେ ଆର୍ଟ ଶିଖେଇବାକୁ ସେମାନେ ଭିଡ଼ିଓ ଦେଉଛନ୍ତି, କିନ୍ତୁ ଆପଣମାନେ ସେ ଭିଡ଼ିଓ ଦେଖିଲେ ପ୍ରଥମରୁ ଶିଖିପାରୁନାହାନ୍ତି। କାହିଁକିନା ଆପଣ ପ୍ରଥମରୁ ଯାଇନାହାନ୍ତି ସେ ଯାଏ। ସେମାନେ ଯେଉଁଠୁ ଦେଖାଉଛନ୍ତି, ଆପଣ ସେଇଠୁ ହିଁ ଶିଖୁଛନ୍ତି। କିନ୍ତୁ ମୁଁ ଗୋଟେ ପ୍ରୟାସ କରିଛି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ କି ଆପଣ ପ୍ରଥମରୁ ହିଁ ଶିଖିବେ। ପ୍ରଥମରୁ ସେଇ ଯାଏ ଯିବା ପାଇଁ ଯେତିକି ବାଟ ଅଛି, ମୁଁ ସେତିକି ଆପଣମାନଙ୍କୁ କଭର୍ କରିବି। ତ ସାଙ୍ଗମାନେ, ଆମେ ଛୋଟ ଛୋଟ ପିଲାମାନଙ୍କୁ ଶିଖିବା ପାଇଁ ହେଲେ ପ୍ରଥମତଃ କ'ଣ କରିବାକୁ ପଡ଼ିବ, କିମ୍ବା ଆପଣମାନେ ଯେଉଁମାନେ ଶିଖିନାହାନ୍ତି, ଜାଣିନାହାନ୍ତି, ସେମାନେ କେମିତି ଶିଖିପାରିବେ, ସେ ବିଷୟରେ ଚାଲ ଆମେ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏ କହିବା ପାଇଁ ଚାହୁଁଛି କି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ମୋର ପାଇବା ପାଇଁ। ତ ଆମେ ଷ୍ଟାର୍ଟ କରିବା। ଏବେ ପେପରକୁ ରେଡ଼ି କରିଦେବା। ତ ଆମେ କ'ଣ କରିବା ନା ପ୍ରଥମେ ଷ୍ଟ୍ରେଟ୍ ଲାଇନ୍ ସବୁ ଡ୍ର କରିବା। କେତେ ଆମର ଷ୍ଟ୍ରେଟ୍ ଲାଇନ୍ କେତେ ଷ୍ଟ୍ରଙ୍ଗ ହେଇପାରୁଛି, ସେଇ ହିସାବରେ ଆମେ ଡ୍ର କରିପାରିବା। ଏମିତି ଏମିତି ପ୍ରୟାସ କରିବା, ଷ୍ଟ୍ରେଟ୍ ଲାଇନ୍ କେତେ ଆମର ସିଧା ହେଇପାରୁଛି। ଏମିତି ଏମିତି ବହୁତ ସମୟ ପର୍ଯ୍ୟନ୍ତ ପ୍ରୟାସ କରିବା। ଆପଣମାନେ ବହୁତ ଶୀଘ୍ର ଶିଖିଯିବେ। ତ ମୋ ସହିତ ଆଗକୁ ଚାଲନ୍ତୁ, ତ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ଆପଣମାନେ ଶିଖିଯିବେ। ଏଇଭଳି ଭାବରେ ଆମେ ଷ୍ଟ୍ରେଟ୍ ଲାଇନ୍କୁ ଡ୍ର କରି ଚାଲିବା, ତ ଆମ ହାତ ଧୀରେ ଧୀରେ ସିଧା ହେବାକୁ ଲାଗିବ। ଏହିପରି ଭାବରେ ଆପଣମାନେ ବି ଡ୍ର କରିପାରିବେ ଷ୍ଟ୍ରେଟ୍ ଲାଇନ୍। ବର୍ତ୍ତମାନ ପାଇଁ ଆମେ କରିବା ସର୍କଲ୍। ସର୍କଲ୍ କେମିତି ହେଉଛି? ଗୋଟେ ଥରରେ ସର୍କଲ୍ ଡ୍ର କରିବା। ଗୋଟେ ଥରରେ ସର୍କଲ୍ ଡ୍ର କରିବା। ସର୍କଲ୍ କେମିତି ହେଉଛି? ତ ସର୍କଲ୍ ହେଇଗଲେ ଆପଣଙ୍କର ହାତ ସ୍ଥିର ହେବାକୁ ଲାଗିବ। ଆପଣମାନେ ତାକୁ ଯେମିତି ଚାହିଁବେ ହାତକୁ ସେହିପରି ଭାବରେ ବୁଲେଇକିରି ଡ୍ର କରିପାରିବେ। ଏହିପରି ଭାବରେ ଆମେ ଷ୍ଟାର୍ଟ କରିବା ଡ୍ରଇଂ। ଏହାପରେ ଆମେ ଆଙ୍ଗଲ୍ ଡ୍ର କରିବା। ବିଭିନ୍ନ ପ୍ରକାର ଆଙ୍ଗେଲ୍ ଆମେ ଡ୍ର କରିପାରିବା, ଯେମିତି ଇଚ୍ଛା ହେଉଛି ସେମିତି କରିବା। ଆଙ୍ଗେଲ୍ ଡ୍ର କରିପାରିବା। ବର୍ଗ କ୍ଷେତ୍ର ଡ୍ର କରିପାରିବା। ବର୍ଗ କ୍ଷେତ୍ର ଡ୍ର କରିପାରିବା। ଆୟତ କ୍ଷେତ୍ର ଡ୍ର କରିପାରିବା। ଏହିପରି ଭାବରେ ଆମେ ଡ୍ର କରିବା ଫ୍ରି ହ୍ୟାଣ୍ଡ ସ୍କେଚରେ, ମାନେ ଖୋଲା ହାତରେ। ଆମେ କୌଣସି ସ୍କେଲ୍ ନେବାନି, କୌଣସି ମାପ ନାହିଁ, ଆମେ ଜଷ୍ଟ ଟ୍ରାଏ କରିବା ଏମିତି କରିବା ପାଇଁ। ଏମିତି ସିଧା ସିଧା ଗାର ପକାଇ ଚାଲିବ। ହରାଇଜେଣ୍ଟାଲ ଲାଇନ୍ ତ ଭର୍ଟିକାଲ ଆମେ ବି ଏମିତି ପକାଇବା। କେତେ ଆପଣଙ୍କର ସିଧା ହେଉଛି ସେଇ ହିସାବରେ ଆପଣ ଟ୍ରାଏ କରିବେ। ଆପଣମାନେ ଅ ଆ ବି ଜାଣିଛନ୍ତି, ଇଏ ବି ଗୋଟେ ଡ୍ରଇଂ। ଆମେ ଛୋଟବେଳେ ଅ ଆ ବି ପଢ଼ିଛେ ଆଉ ମଡ଼େଇଛେ ବି, ଏଥିରେ ବାରମ୍ବାର ମଡ଼େଇଛେ। ଇଏ ବି ଗୋଟେ ଟାଇପ୍ର ଡ୍ରଇଂ। ଆମେ ବର୍ତ୍ତମାନ ପାଇଁ ଏସବୁକୁ ଧ୍ୟାନ ଦେବା। ଏଇ ମଡ଼େଇବାକୁ ଆମେ ଧ୍ୟାନ ଦେବା। ଯେତେ ଶୀଘ୍ର ଆମେ ହାତକୁ ନିଜ ଆୟତ୍ତ ଭିତରକୁ ଆଣିବା, ସେତେ ଶୀଘ୍ର ଆମେ ଡ୍ରଇଂ ଶିଖିପାରିବା। ଆମେ ଯେଉଁ ଲାଙ୍ଗୁଏଜ୍ ଲେଖିଛେ, ଇଂଲିଶ ଲାଙ୍ଗୁଏଜ୍, ଏ ବି ଗୋଟେ ଆର୍ଟ। ବି, ଏ ବି ଗୋଟେ ଆର୍ଟ। ସି, ଡି, ଏଇସବୁ ଲାଙ୍ଗୁଏଜ୍ ଆମେ ଶିଖିଛେ। ଏଥିରେ ଆପଣମାନେ ବି ଜାଣିଥିବେ କେମିତି ଆପଣ ଲେଖିବାକୁ ହୁଏ। ତ ଏହିପରି ଭାବରେ ଆମେ ଷ୍ଟ୍ରେଟ୍ ଲାଇନ୍ ବି ପକାଇଛେ, ଭର୍ଟିକାଲ୍ ଲାଇନ୍ ବି ପକାଇଛେ, ହରାଇଜେଣ୍ଟାଲ୍ ଲାଇନ୍ ପକାଇଛେ। ଠିକ୍ ଅଛି ବନ୍ଧୁମାନେ, ଏଇ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆପଣମାନେ ଏସବୁକୁ ପ୍ରାକ୍ଟିସ୍ ରଖିବେ।